जीव नहीं जाओ कौन की दवा ସେଦିନ ରାମାୟଣ କାହାଣୀରେ ଉର୍ମିଳାଙ୍କ ଶରୀରରେ ତ ଟିକେ ବି ବିଶ୍ୱାସ ମନରେ ନଥିଲା ହେଲେ ଆଜି କାହିଁକି ତାଙ୍କ ଚରିତ୍ର ଏଇନା ସଜାଇ ଦିଆଯାଉଛି କାହିଁକି ରିଆଲିସା ହୁଏତ ଆଜିର ଏ ଉତ୍ତର ଦେବା ପାଇଁ ମୁଁ ଅକ୍ଷମ ତଥାପି ତମକୁ ମୋ ନିର୍ଦ୍ଦେଶ ମାନି ଏ ଘର ଚାଲି ଯିବାକୁ ହବ ଆରେ ଯାଅ ତମେ ଏ ଦୁନିଆ ବାଲା ଦେଖିବ ଆସ ଆଜି ରାମାୟଣରେ ଯୋଡ଼ା ହଉଛି ଗୋଟେ ନୂଆ ଇତିହାସ ଏ ଭାଇ ଯିବା ପୂର୍ବରୁ ଏ ଲକ୍ଷ୍ମଣଟାକୁ ଯେତେ ପାରୁଛ ସେତେ ଅଭିଶାପ ଦିଅ ଆଉ ଯିବା ପୂର୍ବରୁ ମତେ ଥରେ କହି ନେଇ ଯାଅ ଏଠି ତମର ଦୋଷ ନା ମୋର ଦୋଷ